ଆମ୍ଭେ କ୍ରୋଧ ତୋ ଅବସ୍ଥା ଦେଖିବ, ବାରେ ହସି ଚାହା ଚନ୍ଦ୍ରମୁଖୀ ଗୋ। ଏଠି ଲକ୍ଷ୍ମୀ ବଡ଼ ଠାକୁରଙ୍କ ପାଦରେ ଓଳଗନ୍ତି, ଜଗନ୍ନାଥଙ୍କ ପାଦରେ ମୁଣ୍ଡିଆ ମାରନ୍ତି, ଏଇଠି ଶେଷ ହୁଏ। ଅତି ବଡ଼ି ଜଗନ୍ନାଥ ଦାସ ଭଣିତା କଲେ। ଏଇ ଯେଉଁ ସ୍ୱରଟି କହିବି, ପାରଳାଖେମୁଣ୍ଡିର ପ୍ରଖ୍ୟାତ ସଙ୍ଗୀତଜ୍ଞ, ସେ 1800ର ଶେଷ ଭାଗରେ ଥିଲେ, ଅନ୍ଧ ଆପନା ପାଣିଗ୍ରାହୀଙ୍କ ସ୍ୱର। ବର୍ତ୍ତମାନ ସ୍ୱର ଆଉ ପ୍ରଚଳିତ ନୁହେଁ କି କେହି ବୋଲୁନାହାନ୍ତି। ସିଏ ଛାନ୍ଦ ପାଇଁ ବିଶେଷ ପ୍ରସିଦ୍ଧ ଥିଲେ। ଉତ୍କଳମଣି ଗୋପବନ୍ଧୁ ଡାକିଥିଲେ, ଇଏ ସତ୍ୟବାଦୀ ବନବିଦ୍ୟାଳୟରେ ଆସିଥିଲେ ଛାନ୍ଦ ଶିଖିବାକୁ। ଏଠି 3 ମାସ ରହିକି ଶିଖେଇଥିଲେ ଏପଟ ଶିଷ୍ୟମାନେ। ଯେହୁ ନିତ୍ୟ ସେ ହୁ ଶ୍ରୀ ପୁରୁଷୋତ୍ତମ ପ୍ରେମ ପଦ ଯେ ପ୍ରକାଶ, ହେ ଭଗତ ପଦରେ ନୀଳା କରିଛନ୍ତି ଭଣେ ଜଗନ୍ନାଥ ଦାସ। ସେ ତହିଁ ବ୍ରହ୍ମା ଶଙ୍କରେ ଅଛନ୍ତି ଧ୍ୟାଇ, ସେ ଲକ୍ଷ୍ମୀ ନାରାୟଣ ଭେଟ ହୋଇ, ସେ କୋଟି କଳ୍ପ ଗଲେ ଶେଷ ନୋହି ସେ। ଧନ୍ୟବାଦ।